জঙ্গল পালটি মଣିষ পশু হরিছা ସେ ଭାବରେ ଫସଲ ହବ ତାପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର ଯାହାକୁ ଏ ଦୁନିଆ କହେ ଜାନୁଆର। ପଳାରେ ବୋଇତ ବନ୍ଦନା ଉତ୍ସବ ହଉଛି ପଳା ନହେଲେ ଶଳା ବୋଇତ ଭଳିଆ ସବୁ ଭାସିଯିବ। ମୋ ବାପୁ ଦେହରେ ହାତ ଦେଇଛ ତମ ଚାରିଟାଙ୍କ ମୁଣ୍ଡକୁ କାଟି କିମ୍ବା କରି ବୁଲା କୁକୁରକୁ ଖାଇବାକୁ ଦେଇଦେବି। ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛୁ ଆମେ କିଏ? ବାପୁ ତୁ କିଏ? ଯାତ୍ରା ଟାଇଗର ତୈତାରି ନା ତୈତାରି ବୋଲା ତୁଇ ରେ ଶଳା ଚାରିଟା ଭେଣ୍ଡିଆ ମିଶି ଗୋଟେ ବୁଢାକୁ ମାରୁଛ ଶଳା ହିଞ୍ଜଡ଼ା। ତୁ କିଏ? ସେ ତ କହିପାରିଲା ତୁ କିଏ ତାଙ୍କ ଶଳା ଦାମାନ ନା। ଶୁଣ ରାସ୍ତାରେ ଛେଳି ଶୋଇଥିଲେ ଗାଡ଼ି ଡ୍ରାଇଭର ହର୍ନ ମାରେ ହେଲେ ସିଂହ ଶୋଇଥିଲେ ଗାଡ଼ି ଭଙ୍କେଇ ଧୀରେ କି ପଳେଇ ଯାଅ। ତମ ସାମ୍ନାରେ ଯେ ଛିଡ଼ା ହେଇଛି ସେଇଟା ଗୋଟେ ସିଂହ। ସିଂହ? ତୁ ପୁଣି ସିଂହ? ରହ ତ ସିଂହ ଭଳିଆ ଛଡଉଛି କହିଲା ସିଂହ। ତୁ ଠିକ ଦୈତାରି ବୋଣ୍ଡା ନା ତୁ ହଲେଇ ଦେଲୁ ଗୋଟାଏ ପାହାର ପକେଇଲୁନି ଯେ ମୁନାର ବାଳକୁ ହଲେଇ ଦେଲୁ। ମୁନା ବାଳ ବାଘ ଲାଞ୍ଜର ଚୂଳ। ବାଘ ଲାଞ୍ଜ ହଲେଇଲା ମାନେ ଧରି ନିଅ ତମ ଜାତକରୁ ଚିତ୍ରଗୁପ୍ତ ତମ ନାଁକୁ ତ ଏଣ୍ଡ କରିଦେଲା। ମୁନା ଚାହିଁଛୁ କଣ? ମାରେ ମାନଙ୍କୁ ମାରିବନି ଏମାନଙ୍କୁ ହାତ ଗୋଡ଼ ଭାଙ୍ଗିଦେ। ଏମିତି ବାଡ଼ିବୁ ଯେମିତି ଏକ୍ସରେ ବେସରେ ବି କନଫ୍ୟୁଜ ହେଇଯିବ। আর মুনা মার এমানকো